ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ଆଜି ଆମେ ଜାଣିବା ମୋ ଘର ଯୋଜନା ବିଷୟରେ। ମୋ ଘର ଯୋଜନା ବିଷୟରେ, କଚ୍ଚା ଘରକୁ ପକ୍କା ଘରରେ ପରିଣତ ପ୍ରତିଶ୍ରୁତି ପୂରଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗରିବ ଓ ନିମ୍ନ ମଧ୍ୟମ ପରିବାରଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା। ଯୋଜନାରେ ମିଳୁଥିବା ସୁବିଧା ଗୁଡ଼ିକ: ଚାରି ପ୍ରକାରର ଋଣ ରହିବ। 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଟଙ୍କା ମାଧ୍ୟମରେ ନୂତନ ଗୃହ ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ, ଉନ୍ନତିକରଣ କରିପାରିବେ। ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି। ଏସ୍ ସି, ଏସ୍ ଟି, ଭିନ୍ନକ୍ଷମ, ମୁଖ୍ୟ ପରିବାର ନିମନ୍ତେ ଅତିରିକ୍ତ ସବସିଡ଼ି। ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ଇତ୍ୟାଦି ଛାଡ଼। ସରକାରଙ୍କ ଠାରୁ ମିଳୁଥିବା ସବସିଡ଼ି। ଋଣ ପରିବାର ପରିମାଣ କେତେ? 1 ଲକ୍ଷରେ ସର୍ବସାଧାରଣ ପରିବାରକୁ 30,000 ଛାଡ଼ ପଡ଼ିବ। ଏସ୍ ସି, ଏସ୍ ଟି, ଭିନ୍ନକ୍ଷମ, ମୁଖ୍ୟ ପରିବାରକୁ 40,000 ଛାଡ଼ ପଡ଼ିବ। 1.5 ଲକ୍ଷ ଟଙ୍କା ଲୋନ୍ ଆଣିଲେ ସାଧାରଣ ପରିବାରକୁ 45,000 ଟଙ୍କା ଛାଡ଼ ପଡ଼ିବ। ଏସ୍ ସି, ଏସ୍ ଟିଙ୍କ ପାଇଁ 55,000 ଛାଡ଼ ପଡ଼ିବ। 2 ଲକ୍ଷ ଲୋନ୍ ଆଣିଲେ ସାଧାରଣ ପରିବାରକୁ 60,000 ଟଙ୍କା ଛାଡ଼ ପଡ଼ିବ। ଏସ୍ ସି, ଏସ୍ ଟିଙ୍କ ପାଇଁ 70,000 ଛାଡ଼ ପଡ଼ିବ। 3 ଲକ୍ଷ ଲୋନ୍ ଆଣିଲେ ସାଧାରଣ ପରିବାରକୁ 60,000 ଛାଡ଼ ପଡ଼ିବ। ଏସ୍ ସି, ଏସ୍ ଟି, ଭିନ୍ନକ୍ଷମଙ୍କ ପାଇଁ 70,000 ଟଙ୍କା ଛାଡ଼ ପଡ଼ିବ। କେଉଁମାନେ ଏହି ସୁବିଧା ପାଇପାରିବେ? କଚ୍ଚା ଘର ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର, ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବା, 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାର, ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର, ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରି ଚକିଆ ମୋଟର ଗାଡ଼ି ରଖିନଥିବା ପରିବାର, କୌଣସି ସରକାରୀ ବା ସରକାରୀ ଉଦ୍ୟୋଗରେ ନିୟମିତ କିମ୍ବା ପେନ୍ସନଭୋଗୀ କର୍ମଚାରୀ ନଥିବା ପରିବାର, 5 ଏକର ଜଳସେଚିତ କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଜମି ଥିବା ପରିବାର। କିପରି ଋଣ ଶୁଝିବେ? ପ୍ରଥମ ବର୍ଷ ଋଣ ଶୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ 10 ବର୍ଷରେ ସହଜ ମାସିକ କିସ୍ତି ଆକାରରେ ଶୁଝିବେ। କିପରି ଆବେଦନ କରିବେ? ଆବେଦନକାରୀ ଆର୍ ଏଚ୍ ପୋର୍ଟାଲ ମାଧ୍ୟମରେ ଅଥବା ମୋ ସେବା କେନ୍ଦ୍ରରେ ଆବେଦନ କରିପାରିବେ। ଆସନ୍ତା 16/6/23 ଠାରୁ ଆରମ୍ଭ ହେବ, ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆବେଦନ କରିବା ପୂର୍ବରୁ ଆପଣ ଏଠି ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ରେଜିଷ୍ଟ୍ରେସନ କେମିତି କରିବେ? ମୁଁ ଏବେ ବନ୍ଦ ଅଛି, 16 ତାରିଖ ଠାରୁ ଖୋଲିଲେ ମୁଁ ତା'ର ଗୋଟେ ଭିଡ଼ିଓ